ବିନିକା ସହର ସୁବର୍ଣ୍ଣପୁର ଜିଲ୍ଲାର ଏକ ସମୃଦ୍ଧ ବ୍ୟବସାୟିକ ପ୍ରାଣକେନ୍ଦ୍ର ସହର। ଏହାର ଐତିହାସିକ ତଥା ପୌରାଣିକ ଗାଥାରେ ପ୍ରସିଦ୍ଧ ଏହି ସହର କଂସା ବାସନ କାରିଗର ପାଇଁ ଦିନେ ଥିଲା ବେଶ ପ୍ରସିଦ୍ଧ। ବିନିକା ସହରରେ କଂସାରୀ ପଡ଼ା ଅଛି, କଂସାରୀ ପରିବାର ଲୋକେ ଅଛନ୍ତି, କିନ୍ତୁ ଲୋପ ପାଉଛି କଂସା ବାସନ କାରିଗର। ବିନିକା ଓ ଗୁଲାପଡ଼ାରେ 80 କଂସା ଶାଳ ପୂର୍ବରୁ ଥିବାବେଳେ ଏବେ ବଞ୍ଚିଛି ମାତ୍ର 2। ଲୋକାଲରେ ତ ପ୍ରଡକ୍ସନ କମିଗଲାନ, ବହୁତ କମିଗଲାନ, ଆଉ ମାର୍କେଟ ଚାହିଦା ବି କମିଗଲାନ। ଷ୍ଟିଲ ସିଲଭର ଆସିଲା ଦିନଠାନୁ କଂସା ପିତର ଚାହିଦା ଟିକେ କମିଗଲାନ। କାରିଗର ମାନେ ବି ଯେନ୍ଟା 50-60 ଥିଲେ ଆଉ ଜୁଡ 4 ବଞ୍ଚିଛନ୍, ବାକି ସବୁ ଅନ୍ୟାନ୍ୟ ଦୋକାନ ଦେଇକରି ସବେ ଏଇଟା କରୁଛନ୍। ସରକାରୀ ହିସାବରେ ଯେ ଆମର କଂସା ପିତଲ କେ ତ ସରକାର କିଛି ଏଇଟା ନାଇଁ କରବାର, କିଛି ଗୋଟେ ବି କାରିଗର ମାନଙ୍କ ଲାଗି ବି କିଛି ନାଇଁ କରି, କି ଦୋକାନୀ ବାଲ କଲେ କିଛି ନାଇଁ କରି, ଆମର କଂସା କାରିଗର ପୁରା ସେଥିପାଇଁ ଲୋପ ହେଇଗଲା। ଆମେ ମାନେ ଯେ ଯେନ୍ତା ନିଜର ପରିବାର ପୋଷାବାର ଲାଗି ଗୋଟେ ଯୁଡ଼େ ଶାଲ ଚଲୁଛେ, ଯେହେତୁ କାମ କରି ଆମେ ମାନେ ପୋଷଣ କରୁଛୁ, ସିଜିନ୍ ହେଲେ ଆମର ଖାଲି ଚଲୁଛେ 2 ମାସ, ବାକି ଦିନ ଆମେ ବୁଲିକରି ଆମର ପରିବାର ପୋଷଣ କରୁଛୁଁ। କଂସା ବାସନ ଚାହିଦା ନଥିବାରୁ ନୂତନ ପିଢ଼ି କଂସା କାରିଗରୀ ନ ଶିଖି ଅନ୍ୟ ବ୍ୟବସାୟ ଦୋକାନ ବଜାରରେ ମଜୁରି କରୁଛନ୍ତି। କିଏ ଚା ଦୋକାନୀ ତ କିଏ ପାନ ଦୋକାନୀ, କିଏ ବହି ବିକୁଛି ତ କିଏ ଜୋତା ବିକୁଛି ତ କିଏ କିରାନା ଦୋକାନ କରିଛି। କଂସା ବାସନ ଲୋପ ପାଇବାକୁ ବସୁଥିବାରୁ ମୁଖ୍ୟ ସ୍ରୋତ କୌଳିକ ବୃତ୍ତିକୁ ଆଉ ମନ ନାହିଁ। ସରକାର ସମସ୍ତଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ କଂସା କାରିଗରଙ୍କ ପାଇଁ କୌଣସି ଯୋଜନା ନାହିଁ ବୋଲି ଅଭିଯୋଗ ହେଉଛି। ଆଗ ତ କଂସା କାମରେ ଆମର ଜୀବନ ଯାଉଥିଲା, ଆଉ ଇହାଦେ ନାଇଁ ଚଲବାର୍ ଲାଗି କିରାଣା ଦୋକାନ ଦେଇଛୁ। ଆଉ ଏଇଟା ପିଲାମାନେ ତ କିଏ ପାନ ଦୋକାନ ଦେଇଛି, କିଏ ଚା ଦୋକାନ ଦେଇଛି, ହେନ୍ତି ଚଲୁଛନ୍ ଇହାଦେ। ଆଉ ସରକାର କିଛି ଆମର ଲାଗି କିଛି ନାଇଁ କରି, ହେଲ୍ଥ କାର୍ଡ଼ ବି ନାଇଁ କରି, କେନ୍ସି କିଛି ଫ୍ୟାସିଲିଟି ଆମର କଂସା ପିତଳର କିଛି କିଛି ନାଇଁ କରି, ସେଥିଲେ ଆମର କାମ ମାନେ ସବୁ ପୁରା ବନ୍ଦ ହେଇଗଲା। ଯେଉଁ ବିନିକା କଂସା ବାସନ କାମରେ ସାରା ଓଡ଼ିଶାରେ ବିଖ୍ୟାତ ଥିଲା, ଆଜି ସେହି କଂସା ବାସନ କାରିଗର ଦୁର୍ଦିନରେ ଗତି କରୁଛନ୍ତି। ସରକାର କୌଣସି ଯୋଜନା କରି ଏହି କଂସା ବାସନ କାରିଗରମାନଙ୍କୁ ପୁନରୁଦ୍ଧାର କରିବା ସଙ୍ଗେ ସଙ୍ଗେ ଏହି ବିନିକାର ସେହି ଖ୍ୟାତିକୁ ପୁଣି ଥରେ ଫେରାଇବାକୁ ଚେଷ୍ଟା କରିବା ଉଚିତ ବୋଲି ଜନସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶ୍ରୀରଣ କୁମାର ପଣ୍ଡା, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।